जनसंख्या वृद्धि जोगुं आवश्यकता पूरण ପାଇଁ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ କାରିଗରୀ କୌଶଳ ଅବଲମ୍ବନ କରି ମନୁଷ୍ୟ ଅଧିକରୁ ଅଧିକ ସମ୍ବଳ ବ୍ୟବହାର କରୁଛି। ଚାହିଦା ପୂରଣ କରିବାକୁ ଯାଇ ମନୁଷ୍ୟ ପ୍ରକୃତିକୁ ଅନବରତ ଶୋଷଣ କରିବାରେ ଲାଗିଛି। ଏହାଦ୍ୱାରା ଜଙ୍ଗଲ ନଷ୍ଟ ହେଉଛି। ଖଣି ଖନନ ଦ୍ୱାରା ଖଣିଜ ସମ୍ପଦର ସରିଯାଉଛି। ଜଙ୍ଗଲ କାଟି ଅଟ୍ଟାଳିକାମାନ ନିର୍ମାଣ କରାଯାଉଛି। ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ଜଙ୍ଗଲ ଶୂନ୍ୟ ହେଉଛି, ଜଳାଭାବ ଦେଖାଯାଉଛି। ଲୋକମାନେ ଜଳ କ୍ଳିଷ୍ଟ ଭୋଗ କରୁଛନ୍ତି। ତେଣୁ ସମ୍ବଳ ସଂରକ୍ଷଣର ଆବଶ୍ୟକତା ରହିଛି। ତାହେଲେ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ କରିବାର ବିଭିନ୍ନ ଉପାୟ। ସମ୍ବଳର ବ୍ୟବହାର ହ୍ରାସ କରିବା, ପୁନଃ ଚକ୍ରୀକରଣ କରିବା ଏବଂ ପୁନଃ ବ୍ୟବହାର କରିବା। ଧାରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ କୁହାଯାଏ। ତେଣୁ ସମ୍ବଳ ସଂରକ୍ଷଣ କରିବା ପାଇଁ ଆମେ ସମ୍ବଳର ବ୍ୟବହାର ହ୍ରାସ କରିବା, ପୁନଃ ବ୍ୟବହାର କରିବା, ପୁନଃ ଚକ୍ରୀକରଣ ଉପାୟକୁ ଅବଲମ୍ବନ କରିବା। ଆମକୁ ବୃକ୍ଷ ଲଗାଇବାକୁ ପଡ଼ିବ। ଯାନବାହନ ଉପରେ ନିର୍ଭର ନ କରି ଆମେ ସାଇକେଲ ଉପରେ ନିର୍ଭର କରିବା। ପ୍ଲାଷ୍ଟିକ୍ ବୋତଲ ସବୁ ଏଣେତେଣେ ନ ଫୋପାଡ଼ି ତାକୁ ସଂଗ୍ରହ କରିବା। ଡଷ୍ଟବିନ୍ର ବ୍ୟବହାର କରିବା ଏବଂ ପୁନଃଚକ୍ରକରଣ ପାଇଁ କାରଖାନାକୁ ପଠାଇ ତାକୁ ପୁଣି ଥରେ ବ୍ୟବହାର କରିବା। ଆମ ପୃଥିବୀ ତଥା ଆମ ସମସ୍ତଙ୍କ ଭବିଷ୍ୟତ ପ୍ରକୃତି ପ୍ରଦତ୍ତ ଜୀବନ ରକ୍ଷାକାରୀ ଉପାଦାନଗୁଡ଼ିକର ଉପଯୁକ୍ତ ପରିଚାଳନା ଓ ରକ୍ଷଣାବେକ୍ଷଣ ସହ ସମ୍ପୃକ୍ତ। ସୁତରାଂ ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର, ଜୈବ ବିବିଧତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେଇ ଆମକୁ ନିଶ୍ଚିତ ରହିବାକୁ ହେବ।